हाय एवरीवन समस्त को सुशांत ट्यूटोरियल यूट्यूब चैनल को स्वागत। सिक्स सेमिस्टर एथिक्स एंड वैल्यूज रो यूनिट 2 प्रमोशन ऑफ ग्रीन टेक्नोलॉजी रो आज आम डिस्कशन करबा ग्रीन टेक्नोलॉजी रिलेशन टू एनर्जी। एनर्जी सहित ग्रीन टेक्नोलॉजी रो कौन कौन सब रिलेशन रही। क्लास नंबर 12 एटा हमर या पूर्व आम 11 क्लास कर साचे और सिलेबस वीडियो अपलोड कर साचे। आपन जदि से वीडियो गुड़िक देखी ना तेरे डिस्क्रिप्शन को जीवे +3 सिक्स सेमिस्टर एथिक्स एंड वैल्यूज से लिंक रे क्लिक कले आपने सिक्स सेमिस्टर एथिक्स एंड वैल्यूज प्लेलिस्ट को चली जाए। से आपको सिक्स सेमिस्टर एथिक्स एंड वैल्यूज समस्त वीडियो मिल जाए जितोटी क्लास होईची। तो आज आम जो डिस्कसन करवा यहाँ एक यूनिट 2 आउ एक सिलेक्टेड क्वेश्चन रुभय ओडिया और इंग्राजी आम डिस्कसन करवा। मोस्ट इंपोर्टाट एग्जाम निश्चय वीडियो को शेष पर्यटन देखिए। चैनल नुआ थे चैनल को सब्सक्राइब कर ऑल नोटिफिकेशन ऑन करदे जहाद्वारा आगक यही +3 ऑल सेमिस्टर क्लास गुड़िक इंपोर्टाट जॉब अपडेट गुड़िक इंपोर्टाट स्कॉलरशिप अपडेट गुड़िक और इंपोर्टाट एजुकेशनल न्यूज अपडेट गुड़िक आपण पाखे सर्वप्रथमे पहुँचार। तो अपने चलतु वीडियो स्टार्ट करवा। क्वेश्चन आपंकर आसीपर 5 मार्क केमी डिस्कस ग्रीन टेक्नोलॉजी रिलेशन टू एनर्जी ये आप डायरेक्ट क्वेश्चन आसो। तो ग्रीन टेक्नोलॉजी या पूर्व आम कौन ताक डिस्कसन कर सारी देखी ना से वीडियो देखी नि यहाँ आपने सहजरे बुझीजे। ता ओडियाटा रही शक्ति सहित सबुज प्रजुक्ति विद्यार कौन कौन सब संपर्क रही। तो फास्ट आम डिस्कसन करवा ग्रीन टेक्नोलॉजी कौन तापर यार कौन कौन सब रिलेशन रही। ये पीडीएफटा आम आप्लिकेसन ऐड करदेवी आपने जब जॉइन होना जॉइन हो जातु केमी जॉइन मुझे कहीदे डिस्क्रिप्शन को जी +3 सिक्स सेमिस्टर पीडीएफ डाउनलोड लिंक से लिंक रे क्लिक करेंगे। से वीडियो लास्ट को मुझे कहीदे आपने केमी आप्लिकेसन जॉइन हे जमी स्टेप बाय स्टेप कही सेमती स्टेप बाय स्टेप जाकि आम आप्लिकेसन मास्टर ब्रेन आईक्यू रे मात्र 42 टଙ୍କା देके आपने जॉइन हो पारे। जॉइन हो सारापर कौन कौन बेनिफिट पाइबे ना जो सब क्लास होची तार पीडीएफ पाइपर उभय ओडिया और इंग्राजी रे। तापर एथिक्स एंड वैल्यूज रो ओडिया गाइड पाइपर इंग्राजी गाइड पाइपर बुक पीडीएफ पाइपर। तापर आपनकर जहाँ सब कॉलेज गुड़िक एग्जाम हम तार क्वेश्चन पेपर पाइपर एवं आमर मक टेस्ट दे पारे मात्र 42 टଙ୍କା। तो जाकि जमी स्टेप बाय स्टेप कही सेमती जाकि जॉइन हो। ग्रीन टेक्नोलॉजी also known as a clean technology or environmental technology encompasses a wide range of practice, techniques and innovation aimed at minimizing environmental impact and promoting sustainability. In the context of energy, green technology focus on generating, storing and using energy in ways that reduce greenhouse gas emissions, minimize resource depletion and mitigate environmental pollution. Here are some key aspects of green technology in relation to energy. तो कहले सबुज प्रजुक्ति विद्या स्वच्छ प्रजुक्ति विद्या परिवेश प्रजुक्ति विद्या भाव में जनाशुना आमर आम जो ग्रीन टेक्नोलॉजी वीडियो रे आम डिस्कसन करथिले जे सबुज प्रजुक्ति विद्या को आम आ कोन कहि परिबा ना स्वच्छ प्रजुक्ति विद्या कहि परिबा किबा आम कहि परिबा परिवेश प्रजुक्ति विद्या बोली कहि परिबा। जो आमर विभिन्न प्रकार अभ्यास कौशल उद्भावन को परिवेश प्रभाव किपर जहाँ सब आम उद्भावन हो जहाँ सब आम प्रतिदिन कार्यकलाप हो तार प्रभाव किपर परिवेश उपर कम पड़ो एवं स्थिरता किपर सृष्टि हो पार प्रोत्साहित हो पार से आमर प्रजुक्ति विद्या सबुज प्रजुक्ति विद्या कार्य करें। शक्ति प्रसंग में सबुज प्रजुक्ति विद्या शक्ति उत्पादन संरक्षण व्यवहार पर ध्यान दे थाए जहाँ ग्रीन हाउस गैस निर्गमन को ह्रास करें। शक्ति क्षेत्र में कहवा गले कौन करते ना आमर जो शक्ति उत्पादन हो संरक्षण हो व्यवहार जो हम तापर ध्यान दे थाए सबुज प्रजुक्ति विद्या जहाद्वारा कौन होता है ना ग्रीन हाउस जो गैस निर्गमन हो तार ह्रास ह्रास करें सबुज प्रजुक्ति विद्या। तापर परिवेश प्रदूषण को रोकी थाए। तापर शक्ति संबंध में आमर विभिन्न जो पॉइंट गुड़िक आमर निम्न दिगला। तो फास्ट जो जहाँ भी ग्रीन टेक्नोलॉजी आपंकर आसो क्वेश्चन प्रथम आप लिखे ग्रीन टेक्नोलॉजी कौन तापर लिखे आपने से क्वेश्चन रिलेटेड जहाँ आपको पचारि। तो रही रिन्यूएबल एनर्जी सोर्सेस फास्ट आमर रिन्यूएबल एनर्जी सोर्सेस रही ग्रीन टेक्नोलॉजी एम्फासाइजेस द यूज ऑफ रिन्यूएबल एनर्जी सोर्सेस सच एज सोलार विंड हाइड्रो इलेक्ट्रिक तापर जियोथर्मिनल and biomass. These sources are abundant, sustainable and produce little to no greenhouse gas emissions during energy generation. तो नवीकरण योग्य शक्ति उत्स आम कहीपर रिन्यूएबल एनर्जी सोर्सेज
ସବୁଜ ଟେକ୍ନୋଲୋଜି ବା ସବୁଜ ପ୍ରଯୁକ୍ତିବିଦ୍ୟା ସୌର, ପବନ, ଜଳ, ବିଦ୍ୟୁତ୍, ଜିଓଟର୍ମାଲ ଏବଂ ବାୟୋମାସ୍ ଭଳି ଅକ୍ଷୟ ଶକ୍ତି ଉତ୍ସଗୁଡ଼ିକର ବ୍ୟବହାର ଉପରେ ଗୁରୁତ୍ୱ ଆରୋପ କରେ। ତ କେଉଁ କେଉଁ ଶକ୍ତି ଉତ୍ସ ଉପରେ ଆମର ସବୁଜ ପ୍ରଯୁକ୍ତିବିଦ୍ୟା ଗୁରୁତ୍ୱ ଆରୋପ କରିଥାଏ? ସୌରଶକ୍ତି, ପବନ ଶକ୍ତି, ଜଳଶକ୍ତି, ବିଦ୍ୟୁତ୍ ଶକ୍ତି, ଜିଓଟର୍ମାଲ ଶକ୍ତି ଏବଂ ବାୟୋମାସ୍ ଶକ୍ତି ଭଳି ଏଗୁଡ଼ିକ ସବୁ କ'ଣ ନା ଅକ୍ଷୟ ଶକ୍ତି, କ୍ଷୟ ହେବ ନାହିଁ। ଆ ଉପରେ ଗୁରୁତ୍ୱ ଆରୋପ କରିଥାଏ ସବୁଜ ପ୍ରଯୁକ୍ତିବିଦ୍ୟା। ଏହି ଉତ୍ସଗୁଡ଼ିକ ପ୍ରଚୁର ପରିମାଣରେ ରହିଛି, ସ୍ଥାୟୀ ମଧ୍ୟ ଏବଂ ଶକ୍ତି ଉତ୍ପାଦନ ସମୟରେ କୌଣସି ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗମନ ପାଇଁ ଅଳ୍ପ ଉତ୍ପାଦନ କରେ। ବା ଗ୍ରୀନ୍ ହାଉସ୍ ଗ୍ୟାସ୍ ଆମର ଏଇ ଶକ୍ତି ଉତ୍ସଗୁଡ଼ିକ କମ୍ ଉତ୍ପାଦନ କରିଥାଏ ବା ହ୍ରାସ କରିଥାଏ ଏରା ଯେଉଁ ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗମନକୁ। ତାହେଲେ କେଉଁ କେଉଁ ଗ୍ୟାସ୍ ସୌରଶକ୍ତିକୁ ଆମର ଗୁରୁତ୍ୱ ଆରୋପ କରିଥାଏ ସବୁଜ ବିଦ୍ୟା? ନା ଆମର ସୌରଶକ୍ତି, ପବନ ଶକ୍ତି, ଜଳବିଦ୍ୟୁତ୍ ଶକ୍ତି, ଜିଓଟର୍ମାଲ ଏବଂ ବାୟୋମାସ୍ ଅକ୍ଷୟ ଶକ୍ତି ଗୁଡ଼ିକ। ତାପରେ ନେକ୍ସଟ ରହିଛି ଏନର୍ଜି ଏଫିସିଏନ୍ସି ଇଜ୍ ଆନାଦର ପିଲାର ଅଫ୍ ଗ୍ରୀନ୍ ଟେକ୍ନୋଲୋଜି emphasizing the optimization of energy used to minimize waste. Technologies like smart meters, LED light, energy efficient appliance, and a building insulation reduce energy consumption while maintaining or even improving performance. By employing these technologies, individuals, business, and industries can lower their carbon footprint and operating cost. ତ ହେଲା ଶକ୍ତି ଦକ୍ଷତା ସବୁଜ ବୈଷୟିକ ଜ୍ଞାନର ଅନ୍ୟ ଏକ ସ୍ତମ୍ଭ। ଆମର ଶକ୍ତି ଦକ୍ଷତା ତ ରହିଛି, ଇଏ ଆମର ସବୁଜ ବୈଷୟିକ ଜ୍ଞାନର ଆଉ ଏକ ହେଉଛି ସ୍ତମ୍ଭ ବା ସବୁଜ ପ୍ରଯୁକ୍ତିବିଦ୍ୟାର ଅନ୍ୟ ଏକ ସ୍ତମ୍ଭ ହେଉଛି ଶକ୍ତି ଦକ୍ଷତା। ବର୍ଜ୍ୟବସ୍ତୁକୁ କିପରି କମ୍ କରିବାକୁ ଶକ୍ତି ବ୍ୟବହାରରେ ଅପ୍ଟିମାଇଜେସନ୍ ଉପରେ ଗୁରୁତ୍ୱ ଦେଇଥାଏ। ଆଉ ଇଏ କ'ଣ କରିଥାଏ ନା ଆମର ବର୍ଜ୍ୟବସ୍ତୁ କିପରି କମ୍ ହୋଇପାରିବ। ତାପରେ ସ୍ମାର୍ଟ ମିଟର, LED ଆଲୋକ, LED ଲାଇଟ୍, ଶକ୍ତି ଦକ୍ଷ ଉପକରଣ ନିର୍ମାଣ, ଇନ୍ସୁଲେସନ୍ ପରି ଟେକ୍ନୋଲୋଜି କାର୍ଯ୍ୟଦକ୍ଷତା ବଜାୟ ରଖିବା କିମ୍ବା ଉନ୍ନତି କରିବା ସମୟରେ ଶକ୍ତି ବ୍ୟବହାରକୁ ହ୍ରାସ କରିଥାଏ ସବୁଜ ପ୍ରଯୁକ୍ତିବିଦ୍ୟା। ଏହି ଟେକ୍ନୋଲୋଜି ଗୁଡ଼ିକୁ ନିୟୋଜିତ କରି ବ୍ୟକ୍ତି, ବ୍ୟବସାୟ ଓ ଶିଳ୍ପ ଗୁଡ଼ିକ ସେମାନଙ୍କର କାର୍ବନ ଫୁଟପ୍ରିଣ୍ଟ ଏବଂ ଅପରେଟିଂ ଖର୍ଚ୍ଚ କମ୍ କରିପାରିବ ବା କମ୍ ଖର୍ଚ୍ଚ କରିପାରିବ ବ୍ୟକ୍ତି। କେଉଁ ଟେକ୍ନୋଲୋଜି ଗୁଡ଼ିକୁ? ନା ଆମର ସ୍ମାର୍ଟ ମିଟର, LED ଲାଇଟ୍ ଏଗୁଡ଼ିକ ବ୍ୟବହାର କରି କ'ଣ କରିପାରିବ ନା ବ୍ୟବସାୟ ଏବଂ ଶିଳ୍ପ ଗୁଡ଼ିକରେ ସେମାନଙ୍କର ଅପରେଟିଂ ବା କାର୍ବନ ଫୁଟପ୍ରିଣ୍ଟ ଖର୍ଚ୍ଚ କମ୍ କରିପାରିବ। ତ ଏ ହେଉଛି ସବୁଜ ବିଦ୍ୟାର ଶକ୍ତି କ୍ଷେତ୍ରରେ କ'ଣ କ'ଣ ସବୁ ରିଲେସନ୍ ରହିଛି। ତାପରେ ମୋର ଏଭର ଗ୍ରୀନ୍ ଟେକ୍ନୋଲୋଜି ଏକ୍ସଟେଣ୍ଡ ବିୟଣ୍ଡ ଏନର୍ଜି ପ୍ରଡକ୍ସନ୍ ଆଣ୍ଡ କନଜମ୍ପସନ୍ ଟୁ ଏନକମ୍ପାସ ସଷ୍ଟେନେବଲ୍ ପ୍ରାକ୍ଟିସେସ୍ such as recycling, waste reduction, and green transportation. Electric vehicles, for example, offer an eco-friendly alternative to traditional gasoline-powered cars, reducing air pollution and dependency on fossil fuels. ତ ରହିଛି ଅଧିକନ୍ତୁ ସବୁଜ ପ୍ରଯୁକ୍ତିବିଦ୍ୟା ଶକ୍ତି ଉତ୍ପାଦନ ଏବଂ ବ୍ୟବହାର ଠାରୁ ଅଧିକ ବିସ୍ତାର କରେ, ଯେପରି ପୁନଃ ବ୍ୟବହାର। ତ ଯେଉଁ ଶକ୍ତି ଉତ୍ପାଦନ ଏବଂ ବ୍ୟବହାର ଠାରୁ ଆଉ କ'ଣ କରିଥାଏ ନା ପୁନଃ ବ୍ୟବହାର କିପରି ଯେଉଁ ଆମର ଯେଉଁ ଦ୍ରବ୍ୟ ରହିଲା ବା ବସ୍ତୁ ରହିଲା ସେଗୁଡ଼ିକର କିପରି ପୁନଃ ବ୍ୟବହାର ହୋଇପାରିବ। ତାପରେ ଯେଉଁ ବର୍ଜ୍ୟ ବସ୍ତୁ ହେଉଛି ତାକୁ କିପରି ହ୍ରାସ ହୋଇପାରିବ। ସବୁଜ ପରିବହନ ପରି ସ୍ଥାୟୀ ଅଭ୍ୟାସକୁ ଅନ୍ତର୍ଭୁକ୍ତ କରିଥାଏ ସବୁଜ ପ୍ରଯୁକ୍ତିବିଦ୍ୟା ବା ଗ୍ରୀନ୍ ଟେକ୍ନୋଲୋଜି। ଇଲେକ୍ଟ୍ରିକ୍ ଯାନବାହନ ଗୁଡ଼ିକ ଉଦାହରଣ ସ୍ୱରୂପ ପାରମ୍ପରିକ ପେଟ୍ରୋଲ ଚାଳିତ କାର୍ ଗୁଡ଼ିକ ପାଇଁ ଏହି ପରିବେଶ ଅନୁକୂଳ ବିକଳ୍ପ ପ୍ରଦାନ କରିଥାଏ, ଯାହା ବାୟୁ ପ୍ରଦୂଷଣ, ଜୀବାଶ୍ମ ଇନ୍ଧନ ଉପରେ ନିର୍ଭରଶୀଳତାକୁ ହ୍ରାସ କରିଥାଏ। ତ ସବୁ ୱାର୍ଡ଼ ଗୁଡ଼ିକ ଆପଣଙ୍କୁ ନୂଆ ନୂଆ ଲାଗୁଥିବ, ବୁଝିବାରେ ଟିକେ ଅସୁବିଧା ହେଉଥିବ, ତ ଆପଣ 2-3 ଥର ଭିଡ଼ିଓ ଦେଖିଥିଲେ ଆପଣଙ୍କର ସମସ୍ତ ଡାଉଟ୍ କ୍ଲିୟର ହେଇଯିବ। ତାପରେ କନକ୍ଲୁଜନ୍, ଓଭରଅଲ୍ ଗ୍ରୀନ୍ ଟେକ୍ନୋଲୋଜି ଇନ୍ ଦି ଏନର୍ଜି ସେକ୍ଟର ପ୍ଲେଜ୍ ଏ କ୍ରୁସିଆଲ ରୋଲ୍ ଇନ୍ ଇଟ୍ transitioning toward a more sustainable future by embracing renewable energy sources, enhancing energy efficiency, and adopting eco-friendly practices. Societies can mitigate climate change, preserve natural resources, and foster a cleaner, healthier planet for future generation. ସାମଗ୍ରିକ ଭାବରେ ଶକ୍ତି କ୍ଷେତ୍ରରେ ସବୁଜ ପ୍ରଯୁକ୍ତିବିଦ୍ୟା ଏକ ସ୍ଥାୟୀ ଭବିଷ୍ୟତ ଆଡ଼କୁ ଯିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତ ଯେଉଁ ଆମର କୋଶ୍ଚିନ୍ ଥିଲା ଯେ ରିଲେସନ୍ କ'ଣ ରହିଛି ଶକ୍ତି ସହିତ, ଶକ୍ତି କ୍ଷେତ୍ରରେ ଆମର ପ୍ରଯୁକ୍ତିବିଦ୍ୟା କିପରି ସ୍ଥାୟୀ ଭବିଷ୍ୟତ ଆମର ହୋଇପାରିବ, ଆମର ଭବିଷ୍ୟତ କିପରି ଭଲ ଭାବରେ ହୋଇପାରିବ, ସେଥିପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଅକ୍ଷୟ ଶକ୍ତି ଉତ୍ସ ଗୁଡ଼ିକ ଗ୍ରହଣ କରି ଶକ୍ତି ଦକ୍ଷତା ବୃଦ୍ଧି ଏବଂ ପରିବେଶ ଅନୁକୂଳ ଅଭ୍ୟାସ ଗ୍ରହଣ କରି ସମାଜ ଜଳବାୟୁ ପରିବର୍ତ୍ତନକୁ ହ୍ରାସ କରିପାରେ।
ଅକ୍ଷୟ ଶକ୍ତି ଆମେ ଯେଉଁ ଦେଖିଲେ ସୌରଶକ୍ତି, ଜଳବିଦ୍ୟୁତ ଶକ୍ତି ଏଗୁଡ଼ିକ ଏହି ଶକ୍ତି ଗୁଡ଼ିକୁ ବ୍ୟବହାର କରି ସେ ଶକ୍ତି ଦକ୍ଷତା ବୃଦ୍ଧି କରିଥାଏ ଏବଂ ପରିବେଶ ଅନୁକୂଳ କାର୍ଯ୍ୟ ଗୁଡ଼ିକ ସବୁ ଗ୍ରହଣ କରି ସମାଜ ଜଳବାୟୁ କିପରି ପରିବର୍ତ୍ତନ ହ୍ରାସ ହୋଇପାରିବ, ଜଳବାୟୁ ଯେଉଁ ପରିବର୍ତ୍ତନ ହେଉଛି ତାହା କିପରି ହ୍ରାସ ହୋଇପାରିବ ସେଥିପାଇଁ କାର୍ଯ୍ୟ କରିଥାଏ ଏବଂ ପ୍ରାକୃତିକ ସମ୍ପଦର କିପରି ସଂରକ୍ଷଣ କରିପାରିବ, ଭବିଷ୍ୟତ ପିଢ଼ି ପାଇଁ ଏକ ସ୍ୱଚ୍ଛ ସୁସ୍ଥ ଗ୍ରହ ସୃଷ୍ଟି କରିପାରିବ, ଏଥିପାଇଁ ମଧ୍ୟ କାର୍ଯ୍ୟ କରିଥାଏ ଶକ୍ତି ଗୁଡ଼ିକ ଗ୍ରହଣ କରି ବା ଶକ୍ତି ଉତ୍ସ ଗୁଡ଼ିକ ଗ୍ରହଣ କରି ଅକ୍ଷୟ କେଉଁ ଶକ୍ତି ନା ଅକ୍ଷୟ ଶକ୍ତି ଗୁଡ଼ିକ ଗ୍ରହଣ କରି। ତ ଏଇ ଥିଲା ଆମର ଓଭରঅଲ୍ କ୍ୱେଶ୍ଚିନ୍। ଆମର ରିଲେସନ୍ କ'ଣ ରହିଛି ଗ୍ରୀନ୍ ଟେକ୍ନୋଲୋଜିର ଏନର୍ଜି ସହିତ 5 ମାର୍କରେ ଆସିପାରିବ। ଗ୍ରୀନ୍ ଟେକ୍ନୋଲୋଜି ସବୁଠୁ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକୁ ଆମେ ପ୍ରିଭିୟସ୍ ଭିଡ଼ିଓରେ ଡିସ୍କସନ୍ କରିସାରିଛେ, ସେଇଟା ଯାଇକି ଦେଖିନେବେ। ସେଇଟା ଯଦି ଦେଖି ନେଉଛନ୍ତି ଗ୍ରୀନ୍ ଟେକ୍ନୋଲୋଜି ଯାହା ବି କ୍ୱେଶ୍ଚିନ୍ ଆସିବ ଆପଣ ତାକୁ ଆଟେଣ୍ଡ କରିପାରିବେ। ତ ଯଦି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଛି ତେବେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଆଗକୁ ଏଇଭଳି +3ର ସବୁ ସେମିଷ୍ଟର କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଇମ୍ପୋର୍ଟାଣ୍ଟ ଜବ୍ ଅପଡେଟ୍ ହେଉ, ଇମ୍ପୋର୍ଟାଣ୍ଟ ସ୍କଲାରସିପ୍ ଅପଡେଟ୍ ହେଉ, ଇମ୍ପୋର୍ଟାଣ୍ଟ ଏଜୁକେସନାଲ ନ୍ୟୁଜ୍ ଅପଡେଟ୍ ହେଉ, ସମସ୍ତ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ଯଦି ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେଉଛନ୍ତି। ଏବଂ ଆମର ଟେଲିଗ୍ରାମ ଚ୍ୟାନେଲ ଅଫିସିଆଲ ଡିସ୍କସନ୍ ଗ୍ରୁପ୍ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପ୍ସନରେ ମିଳିଯିବ, ଯାଇକି ଜଏନ୍ ହେଇଯିବେ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅପଡେଟ୍ ଗୁଡ଼ିକ ଆପଣମାନେ ସେଥିରେ ପାଇପାରିବେ। ତ ଫ୍ରେଣ୍ଡସ୍ ଭିଡ଼ିଓଟି ଏଇଠି ରଖିବା, ଧନ୍ୟବାଦ।